पञ्चम श्रेणीर समस्त भाइ भनीमानको मुँ सुजाता स्वागत गरुछु पूर्णिमा रे मातृभाषा कार्यक्रमको ए मातृभाषा कार्यक्रमरे आमे आज तुम मातृभाषा बहिले थिबा दळपति पद तुमको साजे कविताटिकु पढिबा एकता ही बल एकता पिला तुमे आने जानिछ पिला दिनरु पढिछ अच्छा तबे दळपति पद तुमको साजे कविताटि पढिहा पर्व प्रथमे तार कवि परिचय जानिबा दरकार कवि डॉक्टर नटवर साहू 1949 मसीहा एप्रिल मास 3 तारीख रे जन्मग्रहण करथिले तांकर अमर वैज्ञानिक मेघनाथ साहा आउ एक अध्याय आरंभ गोटिए अलिभा ज्योति अज राइजर गलिभर अनुच्चारित स्वरलिपि अदृश्य चित्रपट अवलुप्त सिंहासन तुम्हारी पाई अनुसचना इत्यादि रचना ओडिया साहित्य जगत को महान दान अच्छा एकता ही बल पूर्व तुमको कही थी जड़े जदि एकुटिया लड़ाई करे तेबे से सहजरे हारी जाता मात्र संघबद्ध भाव दलबद्ध भाव जदि युद्ध करा जाए लड़ाई करा जाए तेबे सेने सहजरे हारी न थांते जितिबा अवसंभवी हेताय ସେହିଭଳି ଗୋଟିଏ କାଠି ବିଡ଼ାରେ ଆମେ ଯଦି ଗୋଟିଏ କାଠିକୁ ଭାଙ୍ଗିବା ପାଇଁ ପ୍ରୟାସ କରିବା ତେବେ କାଠିଟି ସହଜରେ ଭାଙ୍ଗି ଯାଇଥାଏ ମାତ୍ର ସମ୍ପୂର୍ଣ୍ଣ କାଠି ବିଡ଼ାକୁ ଯଦି ଆମେ ଭାଙ୍ଗିବା ତେବେ ତାହା ସହଜରେ ଭାଙ୍ଗି ନଥାଏ ବା ଭାଙ୍ଗି ହୁଏ ନାହିଁ ଆଚ୍ଛା ଏକତା ବଳରେ କିଭଳି ଅସାଧ୍ୟ ସାଧନ କରି ହୁଏ ଏଠାରେ ଡକ୍ଟର ନଟବର ସାହୁ ତାହା ବର୍ଣ୍ଣନା କରିଛନ୍ତି କପୋତ ରାଜଙ୍କ ବୁଦ୍ଧିମତା ଯୋଗୁଁ ତାଙ୍କର ପ୍ରଜାଙ୍କର ଜୀବନ ରକ୍ଷା ହେଇପାରିଲା ତାଙ୍କର ବାଲ୍ୟବନ୍ଧୁ ହିରଣ୍ୟକ ତାଙ୍କୁ ପ୍ରକୃତରେ ଦଳପତି ପଦ ପାଇଁ ଯୋଗ୍ୟ ବୋଲି ସ୍ୱୀକାର କରିଥିଲେ ଏ ଦଳପତି ପଦ ତୁମକୁ ସାଜେ କବିତାଟିକୁ ପଢ଼ିଲେ ଆମେ ଅନେକ ଶିକ୍ଷା ଲାଭ କରିବା ଏକତା ହିଁ ବଳ ଦୁଇର ପ୍ରକୃତ ବନ୍ଧୁ କାହାକୁ କୁହାଯାଏ ବିପଦ ସମୟରେ ଯେଉଁ ବନ୍ଧୁ ସାହାଯ୍ୟ କରେ ତାହା ହିଁ ପ୍ରକୃତ ବନ୍ଧୁ ଏ କଥା ମଧ୍ୟ ଶିକ୍ଷା ଲାଭ କରିବା ଏବଂ ଗୋଟିଏ ରାଜାର ପ୍ରକୃତ କର୍ତ୍ତବ୍ୟ ହେଉଛି ପ୍ରଥମେ ତା ପ୍ରଜାମାନଙ୍କୁ ରକ୍ଷା କରିବା ତେବେ ଆମେ ସବୁକିଛି ଜାଣିବାକୁ ହେଲେ ଆମକୁ ଏ ଦଳପତି ପଦ ତୁମକୁ ସାଜେ କବିତାର ପୃଷ୍ଠଭୂମିକୁ ଯିବା ପାଇଁ ପଡିବ ତେବେ ଆଜି ଆମେ ପଢିବା ପ୍ରଥମ ଆବୃତ୍ତି କରିବି ଦଳପତି ପଦ ତୁମକୁ ସାଜେ କବିତାଟିକୁ ତୁମେ ସେଇଭଳି ଆବୃତ୍ତି କରିବ ଘରେ ପଢିବ ଏବଂ ତାକୁ ମନେ ମଧ୍ୟ ରଖିବ ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ ଶୁଣି ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା ଦଳବଳ ସହ କପତ ରାଜ ଦଶା ଦେଖି ସେ ତ କହିଲେ କାବା କପତ ରାଜ ନ କହିଲେ ସଖା ଯାଇଥିଲୁ ବନ ପଥରେ ଉଡି ପଡ଼ିଗଲୁ ଆମେ ବାଣୁଆ ଜଲେ ଖୁଦ କଣିକାର ଲୋଭରେ ପଡ଼ି ନଥିଲା ଉପାୟ ଆମର ଆଉ ପୁରାଣ ବିକଳେ ସରବେ ମିଳି ଜାଲ ସହିତ ରେ ଆସି ଚୁଡ଼ି ମରଣର ଭୟ ଦେବାକୁ ଟାଳି ମୋର ଅନୁଗତ କପତ ଦଳେ ତୁମେ ପାରିବ ମୁକ୍ତ କରି ମୂଷିକ ରାଜା ମୋ ବାଲ୍ୟ ଶାଖା ଆମ ଠିକ ଋଣା ବର୍ଷା କରି ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇ ଜାଲ କାଟି ନିଜ ମିତଙ୍କୁ ଆଗ ମନ୍ଦନୁ ମୁକ୍ତି କରିବା ପାଇଁ ଏତିକି ପର୍ଯ୍ୟନ୍ତ ମୁଁ ଆବୃତ୍ତି କଲି ତେବେ ବୁଝିବା ଏର ଅର୍ଥ ସବୁ ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ବାରମ୍ବାର ହୋଇ ଡାକ ଶୁଭୁଛି କଣ ହିରଣ୍ୟକ ହିରଣ୍ୟକ ବୋଲି କିଏ ବାରମ୍ବାର ଡାକୁଛି ମୂଷିକ ରାଜା ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ ହେ ମୂଷିକ ରାଜା
ବେଗେ ଆସ ଶୀଘ୍ର ଆସ ଆସି ଆମ ଜୀବନ ରକ୍ଷା କର ଏଇ କଥା କିଏ ଡାକି ଡାକି କହୁଛି ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା ଏଇ ଡାକ ଶୁଣି ମୂଷିକ ରାଜ ମାନେ ମୂଷା ମାନଙ୍କର ରାଜାକୁ କୁହାଯାଏ ମୂଷିକ ରାଜ ତେଣୁ ବାହାରକୁ ଆସି ହୋଇଲେ ଉଭା ସେ କେଉଁଠି ରୁହନ୍ତି ଗାତ ମଧ୍ୟରେ ଗାତରୁ ବାହାରି ଆସି ହୋଇଲେ ଉଭା ମାନେ ଉପସ୍ଥିତ ହେଲେ ଉଭ ମାନେ ଉପସ୍ଥିତ ଉପସ୍ଥିତ ହେଲେ ଦଳବଳ ସହ କପତ ରାଜ ଦଶା ଦେଖି ସେତ ହୋଇଲେ କାବା ଦଳବଳ ଦେଖି କପତ ରାଜଙ୍କର କପତ ରାଜା ଏବଂ ତାଙ୍କର ଦଳବଳ ତାଙ୍କ ପ୍ରଜା ମାନେ କପତ ରାଜା ମାନେ କପତ ମାନଙ୍କ ମଧ୍ୟରେ ରାଜା ଏବଂ ତାଙ୍କର ଅନୁଗତ ବା ତାଙ୍କର ପ୍ରଜାମାନଙ୍କର ଅବସ୍ଥାକୁ ଦେଖି ହିରଣ୍ୟକ କଣ କଲେ କାବା ହେଇଗଲେ ଆଶ୍ଚର୍ଯ୍ୟ ହେଇଗଲେ ଚକିତ ହେଇଗଲେ କପତ ରାଜନ କହିଲେ ସଖା ଯାଇଥିଲୁ ବନ ପଥରେ ଉଡି ପଡ଼ିଗଲୁ ଆମେ ବାଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡି ଯେତେବେଳେ ତାଙ୍କର ଏଇଭଳି ଅବସ୍ଥାକୁ ଦେଖିଲେ କିଏ ହିରଣ୍ୟକ ସେ ହିରଣ୍ୟକ ସେତେବେଳେ ହିରଣ୍ୟକଙ୍କୁ କପତ ରାଜ କହୁଛନ୍ତି ଯେ ତାଙ୍କର ଏଭଳି ଅବସ୍ଥା କିପରି ହେଲା କୋଉଭଳି ଅବସ୍ଥା ଜାଲରେ କେମିତି ସମସ୍ତେ ଛନ୍ଦି ହେଇଯାଇଛନ୍ତି କପତ ରାଜଙ୍କ ସହିତ ତାଙ୍କର ଅନୁଗତ ମାନେ ବା ଅନ୍ୟ କପତ ଦଳ ସମସ୍ତେ ସେ ଜାଲରେ ଛନ୍ଦି ହେଇଯାଇଛନ୍ତି ଏବଂ ସେମାନେ ସମସ୍ତେ ଉଡି ଉଡି ଆସି ମୂଷିକ ରାଜାଙ୍କ ଗାତ ପାଖରେ ମୂଷିକ ରାଜାଙ୍କୁ ବାରମ୍ବାର ଡାକୁଛନ୍ତି ଏବଂ ମୂଷିକ ରାଜା ଗାତରୁ ବାହାରି ଆସି ସେମାନଙ୍କର ଏଭଳି ଅବସ୍ଥା କେମିତି ହେଲା ବୋଲି ପଚାରିବାରୁ କପତ ରାଜ କହୁଛନ୍ତି ଯେ ସଖା ହେ ବନ୍ଧୁ ହେ ମିତ୍ର ମାନେ ହିରଣ୍ୟକ ହେଉଛନ୍ତି କପତ ରାଜାଙ୍କର ସଖା ବା ବନ୍ଧୁ ବାଲ୍ୟ ସଖା ପିଲାଦିନ ସାଙ୍ଗ ତେଣୁ ଯାଇଥିଲୁ ଆମେ ବନ ପଥରେ ଉଡି ବନ ପଥରେ ଏଇ ବଣ ରାସ୍ତାରେ ଆମେ ଉଡି ଯାଉଥିଲୁ ପଡ଼ିଗଲୁ ଆମେ ବାଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡି ବାଣୁଆ ଜାଲ ବିଛେଇଥିଲା ଆଉ ଖୁଦ କଣିକା ଲୋଭରେ ଖୁଦ କଣିକାକୁ ଦେଖି ଯେତେବେଳେ ଆମେ ଖୁଦ କଣିକା ଖାଇବା ପାଇଁ ତଳକୁ ଓହ୍ଲାଇ ଆସିଲୁ ବାଣୁଆ ଜାଲ ବିଛେଇଥିଲା ସେ ଜାଲରେ ଆମେ ପଡ଼ିଗଲୁ ବା ଛନ୍ଦି ହେଇଗଲୁ ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି ଜାଲ ସହିତ ଆସିଛୁ ଉଡି ମରଣର ଭୟ ଦେବାକୁ ଡାଳି ନଥିଲା ଉପାୟ ଆମର ଆଉ ଆମର ଉପାୟ ନଥିଲା କିଛି ପରାଣ ମାନେ ପ୍ରାଣ ତାର ଗଦ୍ୟରୂପଜି ପ୍ରାଣ ପ୍ରାଣ ବିକଳରେ ସରବେ ମାନେ ସମସ୍ତେ ବା ସର୍ବେ ମିଳି ଜାଲ ସହିତ ଆସିଛୁ ଉଡି ସମସ୍ତେ ମିଳିମିଶି ଏକାଥରେ ଜାଲ ସହିତ ଉଡିଛୁ ଆମେ ଉଡି ଆସି ମରଣର ଭୟ ଦେବା ବେଳେ ଆମକୁ ଯେଉଁ ମୃତ୍ୟୁ ହେବାକୁ ଆମ ଅବସମ୍ଭାବ୍ୟ ମୃତ୍ୟୁ ଆଗକୁ ଅଛି ଯେ ଆମେ ଜାଣିଛୁ ଆମେ ଜାଲରେ ଛନ୍ଦିଛୁ ମାନେ ବାଣୁଆ ଆମକୁ ନିଶ୍ଚୟ ମାରିଦେବ ତେଣୁ ଏଇ ମୃତ୍ୟୁକୁ ଆମେ ଟାଳି ଦେବାକୁ ଦୂରେଇ ଦେବା ପାଇଁ ମୃତ୍ୟୁରୁ ଆମେ ବଞ୍ଚିବା ପାଇଁ ତୁମ ପାଖକୁ ଧାଇଁ ଆସିଛୁ ଏଇ କଥା କପତ ରାଜ କାହାକୁ କହୁଛନ୍ତି ହିରଣ୍ୟକ ମୋର ଅନୁଗତ କପତ ଦଳେ ତୁମେ ପାରିବ ମୁକ୍ତ କରି ମୂଷିକ ରାଜ ମୋ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି ମୋର ଅନୁଗତ କପତ ଦଳେ ମୋର ଅନୁଗତ ମାନେ ମୋ ଆଜ୍ଞାଧୀନ ଯେଉଁମାନେ କପତ ରାଜାଙ୍କର ଆଜ୍ଞାକୁ ମାନନ୍ତି ତାଙ୍କର ଆଦେଶକୁ ମାନନ୍ତି ସେମାନେ ହେଉଛନ୍ତି ତାଙ୍କର ପ୍ରଜା ବା କପତ ଦଳ ବା ତାଙ୍କ ଅନୁଗତ ବା ତାଙ୍କ ଆଜ୍ଞାଧୀନ ସେଇ ତାଙ୍କର ଯେଉଁ ଅନୁଗତ କପତ ଦଳେ ତୁମେ ପାରିବ ମୁକ୍ତ କରି ମୋର ଏଇ କପତ ମାନଙ୍କୁ ମୋର ଏଇ ପ୍ରଜା ମାନଙ୍କୁ ବା ମୋର ଏଇ ଅନୁଗତ ମାନଙ୍କୁ ତୁମେ କେବଳ ରକ୍ଷା କରିପାରିବ ମୂଷିକ ରାଜ ମୂଷିକ ରାଜ ମୋ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି ତୁମେ ତ ମୋ ବାଲ୍ୟ ସଖା ମାନେ ପିଲାଦିନର ବନ୍ଧୁ ତେଣୁ ତୁମେ ଆମଠି କରୁଣା ବର୍ଷା କର ଆମକୁ ଦୟା କର ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ ଏହା ଯେତେବେଳେ ଶୁଣିଲେ ହିରଣ୍ୟକ ମାନେ ମୂଷିକ ରାଜା ତାଙ୍କ ନାମ ହଉଛି ହିରଣ୍ୟକ ସେ କଣ କଲେ ତାଙ୍କର ବନ୍ଧୁ ନିକଟକୁ ଧାଇଁଗଲେ ବନ୍ଧୁ କିଏ କପତ ରାଜ ତାଙ୍କ ପିଲାଦିନ ସାଙ୍ଗ ତେଣୁ ତାଙ୍କ ନିକଟକୁ ସେ ପ୍ରଥମେ ଧାଇଁଗଲେ ଦୌଡ଼ିଗଲେ ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନ ମୁକତି କରିବା ପାଇଁ ଜାଲ କାଟିକି ତାଙ୍କ ସେ ମିତକୁ ମାନେ ତାଙ୍କର ସେ ସାଙ୍ଗକୁ କପତ ରାଜଙ୍କୁ ମୁକ୍ତ କରିବା ପାଇଁ ପ୍ରଥମେ ଧାଇଁଗଲେ ଜାଲରେ ତ କପତ ରାଜଙ୍କ ସହିତ ତାଙ୍କ ପ୍ରଜାମାନେ ବା ଅନ୍ୟ କପତ ମାନେ ସମସ୍ତେ ମିଶିକି ଛନ୍ଦି ହେଇଛନ୍ତି ନା ତେଣୁ ହିରଣ୍ୟକ କାହା ପାଖକୁ ପ୍ରଥମେ ଦୌଡ଼ିଗଲେ ନା ତାଙ୍କର ସାଙ୍ଗ ବା ତାଙ୍କର ସଖା ସେ କପତ ରାଜଙ୍କ ପାଖକୁ ପ୍ରଥମେ କପତ ରାଜଙ୍କୁ ମୁକ୍ତ କରିବା ପାଇଁ ଜାଲ କାଟିକି ହିରଣ୍ୟକ ଦୌଡ଼ିଗଲେ ତାପରେ ସେ ହିରଣ୍ୟକ ଯାଇ କପତ ରାଜଙ୍କୁ ଜାଲ କାଟି ମୁକ୍ତ କରିପାରିଲେ ବା ହିରଣ୍ୟ କପତ ରାଜ ହିରଣ୍ୟକଙ୍କୁ କଣ କହିଲେ ସେ ସମ୍ପର୍କରେ ଆମେ ଆଗକୁ ଜାଣିବା ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା।
শব্দার্থ মধ্যে কিছু আছে যেটা আমি পড়িলু তাম যে শব্দার্থ বার বার মানে বারম্বার বেগে মানে শীঘ্র উভা উভা মানে উপস্থিত হেবা দশা মানে খারাপ অবস্থা খুদ কণিকা মানে চাউলর ছোট খণ্ড টাড়ি মানে দূরেই অনুগত মানে আজ্ঞাধীন ভাল ভাবে এই শব্দ গুড়ি সব লেখি রাখিব মনে রাখিব তাহলে প্রতিশব্দ যে কাবার প্রতিশব্দ আশ্চর্য চকিত রাজন রাজন রাজা মণিমা নূপ নূপতি সেভাবে সখার সাঙ্গ মিত বন্ধু মিত্র বাণুয়া বাণুয়ার শিকারি ব্যাঘ সেভাবে পথ পথ রাস্তা মার্গ বাট গদ্যের রূপ রয়েছে কতটি পুরাণ মানে প্রাণ সরবি মানে সর্বে মুপতির গদ্য রূপ হচ্ছে মানে নুয়ে পুরাণ গদ্য রূপ প্রাণ সরবের গদ্য রূপ সর্বে বহুত বঢ়িয়া কবিতাটি মন দেখি যদি তুমি পড়িব এবং মুখস্থ করিব তুমি প্রত্যেক প্রশ্ন এর করে তুমি কিছু গৃহ কার্য দেবি গৃহ কার্য বলে লেখি রাখিব এবং করিব গৃহ কার্য লেখ এক নম্বর হিরণ্যকম্পু কিয়ে কিয়ে বারম্বার বার ডাকুথিলা ডাকুথিলা কিয়ে বারম্বার ডাকুথিলা আচ্ছা দুই নম্বর সেইভাবে কপত দল দল কি অসুবিধারে অসুবিধারে পড়িথিলে কি অসুবিধারে পড়িথিলে সেইভাবে তিন নম্বর হিরণ্যক কিয়ে তা দুইটি হিরণ্যক হচ্ছে মূষামানঙ্কর রাজা দ্বিতীয়ত কপত রাজঙ্কর বাল্য সখা হিরণ্যক কিয়ে হিরণ্যক কিয়ে চার নম্বর প্রশ্ন হচ্ছে মূষিক রাজ মূষিক রাজ প্রথমে কাহাকু ও বন্ধনরু নরু মুক্ত করিয়া পাই প্রথমে কাহাকু বন্ধন মুক্ত করিবা পাই ধাই গলে ধাই গলে ঠিক আছে এই চারটি প্রশ্ন তুমি নিশ্চয় করিব করিবি পারিব মন দিয়ে পড়া পড়ি করিব জানিপারিব সব ঠিক আছে আজ এত রাখছি।